ମାନେ ମତେ ବି ଆଜି ବହୁତ ଖୁସି ଲାଗୁଛି କାହିଁକି ନା ଆଜି ମୋ ମାନେ ଏତେ ଦିନ ପରେ ମୁଁ ବ୍ଲଗ୍ଟା ବନେଇ ନଥିଲି ତ ଏଇଥିପାଇଁ ମାନେ ମୁଁ ଆଜି ଫାଷ୍ଟ ଥର ମାନେ ଇନା ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି ନା ମତେ ବହୁତ ଖୁସି ଲାଗୁଛି କାହିଁକି ନା ମାନେ ମୁଁ ଯେଉଁ ବ୍ଲଗ୍ କରେ ନା ମୁଁ ମାନେ ମତେ ଭିଡ଼ିଓ କରିବାକୁ ମାନେ ବହୁତ ମନ ପସନ୍ଦ କରେ ଆଉ ପାଇଁ ମୁଁ ସବୁ ବ୍ଲଗ୍ ବନେଇବା ଲାଗି ମୁଁ ଚେଷ୍ଟା କରେ ଯେ ହେଲେ ଟାଇମ୍ ପାଇନି ଠିକ୍ସେ ଆଉ ମାନେ କାମ କରି ଯାଏ କି ନାହିଁ ସାଙ୍ଗମାନେ ସେଇଥିପାଇଁ ମାନେ ଟାଇମ୍ ଠିକ୍ସେ ପାଏନି ଆଉ ସେଥିପାଇଁ ଆଜି ମୁଁ ଫାଷ୍ଟ ଥର ମାନେ ଆଜି ମୋର ଫାଷ୍ଟ ଥର ମାନେ ଭିଡ଼ିଓ ବ୍ଲଗ୍ କରିକି ନାହିଁ ମାନେ ବହୁତ ଖୁସି ଲାଗୁଛି ମୋତେ ଆଉ ମାନେ ବହୁତ ଖୁସି ବି ଲାଗୁଛି ସାଙ୍ଗମାନେ ବହୁତ ଦୁଃଖ ବି ଲାଗୁଛି କାହିଁକି ନା ବ୍ଲଗ୍ଟା ଠିକ୍ସେ କରିହେଉନି ସାଙ୍ଗମାନେ ମାନେ କାମ କରିଯାଉଛୁ କି ନାହିଁ ଠିକ୍ସେ ବ୍ଲଗ୍ଟା କରିହେଉନି ସାଙ୍ଗମାନେ ମାନେ କ'ଣ କରିବା ଆଉ ସାଙ୍ଗମାନେ ଭାଗ୍ୟର ଯାହା ଲେଖା ଥାଏ ସେଇଟା ହେବ ଆଉ ହେଇପାରେ ସାଙ୍ଗମାନେ ଏଇନା ବର୍ତ୍ତମାନ ବାହାରୁଛି ଆଉ ମୋ ନାନୀ ଘରକୁ ଯିବି ମୋ ନାନୀ ଘର ଦେଖେଇବି ଆଉ ମାନେ କେମିତି କରିଛନ୍ତି ଘର ଫର ସବୁ ସେଇଟା ସବୁ ଦେଖେଇବି ମାନେ ବଗିଚା ବି କରିଛନ୍ତି ତାଙ୍କ ବଗିଚାର ଟମାଟର ବି ହେଇଛି ଦେଖେଇବି ଆପଣଙ୍କୁ ଭଲ ସାଙ୍ଗମାନେ ଯିବା ସାଙ୍ଗମାନେ ମୋ ନାନୀ ନାହାନ୍ତି ଦେଖିପାରୁଛନ୍ତି କେମିତି ଆମର ଟମାଟର ଚାଷ ହେଇଛି ଏଇଟା ଦେଖିପାରୁଛନ୍ତି ଏଇଟା ଲଙ୍କା ମୁଁ କଥା କହିବି ମୋ ଲାଇଫ୍ ଟାଇମ୍ରୁ ବ୍ଲଗ୍ ଗୋଟେ ବନେଇବି ଆପଣମାନେ ଦେଖିପାରିବେ ଓଡ଼ିଶା ଟୁକା ବ୍ଲଗ୍ ଚ୍ୟାନେଲ୍ରେ ଦେଖିପାରିବେ ଆଉ ଟିକେ ସ୍ୱାଗତ କରୁଛି କାଲିକି ନୂଆ ବ୍ଲଗ୍ରେ ଦେଖା ବାଏ ବାଏ ସାଙ୍ଗମାନେ।